ଦଳରେ ରହି ଦଳ ବିରୋଧୀ କାର୍ଯ୍ୟ ଯେଉଁ କାରଣ ପାଇଁ ବିଜେପିର ଚିନ୍ତା ବଢ଼ିଯାଇଛି। କାରଣ ଆସନ୍ତା ଅକ୍ଟୋବର 5ରେ ହରିୟାଣା ବିଧାନସଭା ନିର୍ବାଚନ, ଆଉ ଏହା ପୂର୍ବରୁ ଦଳର 8 ଜଣ ବିଦ୍ରୋହୀ ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେପି। ସେମାନେ ଦଳ ଭିତରେ ଯାଇ ଆଗାମୀ ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ବିରୋଧରେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେଣୁ 8 ଜଣଙ୍କୁ ବିଜେପି ଦଳରୁ 6 ବର୍ଷ ପାଇଁ ବିଦା କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହାର ତାଲିକାରେ ପୂର୍ବତନ ମନ୍ତ୍ରୀ ରଞ୍ଜୀ ଚୌତାଲାଙ୍କ ନାଁ ରହିଥିବା ବେଳେ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ମନ୍ତ୍ରୀପଦ ମଧ୍ୟ ଛାଡ଼ିଥିଲେ। ହରିୟାଣା ବିଜେପି ମୁଖ୍ୟ ମୋହନଲାଲ ବାଦଲି ଗୋଟିଏ ବିବୃତ୍ତି ଜାରି କରି ଏହି କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନାୟବ ସିଂଙ୍କ ବିରୋଧରେ ଲାଡୁଆରୁ ନାମାଙ୍କନ ଦାଖଲ କରିଥିବା ସନ୍ଦୀପ ଗର୍ଗ ମଧ୍ୟ ବିଜେପିରୁ ବିଦା ହୋଇଛନ୍ତି। ଅନ୍ୟ 6 ଜଣ ହେଉଛନ୍ତି ଜିଲେ ରାମ ଶର୍ମା, ବଚନ ସିଂ ଆର୍ଯ୍ୟ, ନବୀନ ଗୋୟଲ, କେହର ସିଂ ରାଉତ, ରାଧା ଅହଲୱାତ ଏବଂ ଦେବେନ୍ଦ୍ର କଡ଼ାୟନ। ଏହି 8 ଜଣ ନେତା ବିଜେପି ଦଳରେ ରହି ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଅକ୍ଟୋବର 5ରେ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ନିଜର ଦାବିଦାର ମଧ୍ୟ ଅଛନ୍ତି। ରିପୋର୍ଟ ପ୍ରତିଦିନ ଟିଭି।